ସାହିତ୍ୟ ସଂସ୍କୃତି ସଂଗଠନ ଆମେର ଚିତାଲାଗି ଅମାବାସ୍ୟା ଆସର ପ୍ରଜ୍ଞାପୀଠରେ ପାଳନ ହୋଇସାରିଛି। ଏଥିରେ ପ୍ରଫେସର ଅଟଳ ବିହାରୀ ନାୟକ, ନବନିଯୁକ୍ତ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା ଆଡ଼ଭୋକେଟ୍ ଅମିତାବାଳା ଆଚାର୍ଯ୍ୟ, ଡକ୍ଟର ରାଧାରାଣୀ ମହାପାତ୍ର, ଡକ୍ଟର ଭାନୁମତୀ ମାଟିଆ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗ ଦେଇ ସାହିତ୍ୟ ସମ୍ପର୍କିତ ଆଲୋଚନାମାନ କରିଥିଲେ। ଏଥିରେ ନାଟ୍ୟକାର ଲଲାଟେନ୍ଦୁ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସାହିତ୍ୟ ଆସରକୁ ଡାକ୍ତର ରବୀନ୍ଦ୍ରନାଥ ମହାପାତ୍ର, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଦ୍ୟାଧର ପଲେଇ, ଶିକ୍ଷାବିତ ଲକ୍ଷ୍ମୀକାନ୍ତ ବାରିକ, କବୟିତ୍ରୀ ଗୀତାରାଣୀ ଆଇଚ, ଶକୁନ୍ତଳା ନାୟକ, ନାଟ୍ୟଶ୍ରୀ ନିର୍ମଳ ରାଉତ, ନାଟ୍ୟ ଅଭିନେତା କାଳନ୍ଦୀ ମଲ୍ଲିକ ପ୍ରମୁଖ ଯୋଗ ଦେଇ ଆସରର ମାନ ବଢ଼ାଇଥିଲେ। ଶେଷରେ ଅଧ୍ୟାପକ ଅମିତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।